এইটা ପାନ ପତ୍ର। এইটা হচ্ছে মোর কিচেন গার্ডেন। ଅନେକ ପ୍ରକାର ଫୁଲ ଜଗେଇଛି। କଖାରୁ ଗଛ ହେଇଛି। କଖାରୁ ଚାରିଟି ଫୁଲିଛି। ଦେଖନ୍ତୁ କେତେ ବଡ଼ ବଡ଼ କଖାରୁ। এইটা ବଜାରରୁ ଏଇ ଗଛ କିଣା ହେଇଥିଲା। ଗଞ୍ଜା ଫୁଲ ଗଛ। ଏହି ଗଛ ମୁଁ କାଟି କାଟି ଏହି ପଲିଥିନ୍ ମାନଙ୍କରେ ବାଲି ଭରି ଜଗେଇଛି। ଅଟା ଜରିକୁ ମୁଁ ଫିଙ୍ଗେ ନାହିଁ, ସେଥିରେ ବାଲି କିମ୍ବା ମାଟି ଭରି ଫୁଲ ଗଛ ମାନେ ଜଗାଏ। ଫିଙ୍ଗି ଦେଉଥିବା ଜିନିଷରେ ମଧ୍ୟ ଅନେକ ଗଛ ଜଗାଇ ବଗିଚାରେ ଫୁଲ ଫଳ ଏଇଟା ପାଇପାରିବା। ଏଇଟା ହେଉଛି ଅଦା ଗଛ। ଏଇଟା ହେଉଛି ଲଙ୍କା ଗଛ। ଏଇଟା ଗୋଲାପ ଫୁଲ। ଏଇଟା ହେଉଛି ଶୋ ଗଛଟି। ଏଇଟା ନାଗେଶ୍ୱର ଗଛ, ତାର ପତ୍ର ନାଗଫେଣା ପରି। ଏହି ଗଞ୍ଜା ଫୁଲରେ କଢ଼ ମାନେ ହୋଇଛି ଫୁଲ ଫୁଟିବା ପାଇଁ। ଏଇଟା ଶୋ ଗଛ। ଅନେକ ପ୍ରକାର ଶୋ ଗଛ ଅଛି। ଏଥିରେ ଅନେକ ଫୁଲ ମାନେ ଫୁଟିଛି। ମୋତେ ବହୁତ ଖୁସି ଲାଗେ। ଏଇଟା ମଧ୍ୟ ଗୋଟେ ଶୋ ଗଛ। ଏଇଟା ସବୁ ବଜାରରୁ କିଣି ଅଣା ହେଇଛି ଗଞ୍ଜା ଫୁଲ। এই ବଗିଚାରୁ ମୁଁ ସବୁ କିଛି ପାଇଯାଏ। ଫୁଲ ଫଳ, ଆମ୍ବ ପତ୍ର। ପୂଜା କରିବା ପାଇଁ ବହୁତ ଭଲ ଲାଗେ। ଶୀତ ପାଇଁ ଫୁଲ ଟିକେ ଫୁଟୁନାହିଁ, କରାଟ ଫୁଲ। ଏଇଟା ତୁଳସୀ ମା।